ପବିତ୍ର ଶ୍ରାବଣ ମାସର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ କଟକ ଗଡ଼ଗଡ଼ିଆ ଘାଟଠାରେ, ଯେଉଁଠାରେ କାଉଡ଼ି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜଳ ଲାଗି କରିବା ପାଇଁ କାଉଡ଼ି ଭକ୍ତମାନେ ଯେଉଁ ଅଛନ୍ତି, ଏଠାରେ କିପରି ପାଣି ଉଠାଇ ସାରିଲା ପରେ ଶିବଙ୍କ ଲିଙ୍ଗ କରି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା କରିସାରିବା ପରେ ଏମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ, ମହାଦେବଙ୍କ ପୀଠକୁ ନେଇ କାଉଡ଼ି ଭାର ଯାଇଥାନ୍ତି। ଏବଂ ଶ୍ରାବଣ ମାସରେ ଯେଉଁ ଭିଡ଼ ଲାଗି ରହିଛି ଗଡ଼ଗଡ଼ିଆ ଘାଟରେ, ଏହାର ପରମ୍ପରା କାହିଁକି ଏତେ ଭିଡ଼ ଲାଗି ରହିଛି, ଏହାର ପୁରା ଆଲୋଚନା କରିବା। ଯେଉଁ ଭକ୍ତମାନେ ଅଛନ୍ତି, କେଉଁଠିକି ଯାଉଛନ୍ତି, ମାନେ ଦେଖିପାରୁଥିବେ, ଏ ଯେଉଁ ପଛପଟେ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ କେତେ କଳସ ଏବଂ କେତେ କାଉଡ଼ି ମଧ୍ୟ ଥୁଆ ହେଇଛି। ଗୋଟେ ଜାଗାକୁ ଗ୍ରୁପ୍ ହେଇକି କିଏ ମାନସିକ ଭରିକି, କିଏ ନିଜର ମନ ଖୁସିରେ ବାବାଙ୍କୁ ଜଳ ଲାଗି କରିବା ପାଇଁ ଭକ୍ତମାନେ କାଉଡ଼ି ଭାର ନେଇ ଯାଇଥାନ୍ତି, ନିଜ ନିଜର ଜାଗାକୁ ଯାଇଥାନ୍ତି, ଶିବପୀଠକୁ। ଆସନ୍ତୁ, କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଇ, ଆପଣ କେଉଁଠିକି ଯାଉଛନ୍ତି ପାଣି ଭାର ନେଇ? କୋଉଠିକି? କପିଳାସ। କପିଳାସ। କପିଳାସ କ'ଣ ପାଇଁ ଯାଉଛନ୍ତି? କ'ଣ ମାନସିକ ଥିଲା? ମାନସିକ ପୂରଣ ଅଛି। ମାନସିକ ପୂରଣ। କ'ଣ ଆପଣ କେତେ ବର୍ଷ ହବ ଗଲେଣି? 5 ବର୍ଷ ହେଲାଣି। କ'ଣ ବାବାଙ୍କ ମହିମା ଅଛି, କହିପାରିବେ? ସେଠି ବାବାଙ୍କର ସବୁ ପ୍ରକାର ଅଛି, ମହିମା ଅଛି। ହଁ, ବାବାଙ୍କର। ଶୁଣିପାରୁଥିଲେ, ଭକ୍ତ ଯେଉଁଭଳି ଭାବେ ଗୋଟେ ମହିମା ଠାକୁରଙ୍କ ଟିକେ ନ ପାଇଲେ କେବେ ଭକ୍ତ ତାଙ୍କ ପାଖକୁ ଯାଆନ୍ତି ନାହିଁ। ସେଇଭଳି ମହିମା ତାଙ୍କୁ ମିଳିଥାଏ ବୋଲି ସେ ଜଳ ଲାଗି କରିବା ପାଇଁ ମହାଦେବଙ୍କ ମନ୍ଦିର ପାଇଁ ଯାଉଛନ୍ତି। ମାନସିକ ଯାଚିକି ସେ ଯେତେବେଳେ ଯାଆନ୍ତି, ସେ ମାନସିକ ପୂରଣ ହେଲା ପରେ ସେ କାଉଡ଼ି ଭାର ନେଇ ଯେଉଁ ବାବାଙ୍କ ପୀଠରେ ଜଳ ଲାଗି କରନ୍ତି। ଆସନ୍ତୁ, ଆଉ କିଛି କାଉଡ଼ି ଭକ୍ତମାନେ ବି ଅଛନ୍ତି, ଯେଉଁମାନେ ଏଠାରେ ନିଜ ନିଜ ଶୈବପୀଠମାନଙ୍କ ପାଖକୁ ସବୁ ମାନସିକ ପୂରଣ କରିବା ପାଇଁ ଯାଇଥାନ୍ତି। ଆମ କିଛି ଛୋଟ କାଉଡ଼ି ଭକ୍ତ ବି ମଧ୍ୟ ଅଛନ୍ତି। ବାବା, କୋଉଠିକି ଯିବ ତମେ ପାଣି ଭାର ନେଇକି? ତମାଣ୍ଡକୁ। ତମେ ବି ତମାଣ୍ଡ ଯାଉଛ? ଆଜ୍ଞା। କ'ଣ ମାନସିକ ଥିଲା ନା ଏମିତି କିଛି ଖୁସିରେ ଯାଉଛ? ନାଇଁ, ଖୁସିରେ ମାନସିକ ଅଛି, ଖୁସିରେ ବି ଯାଉଛୁ ଆଉ। ଖୁସିରେ ଯାଉଛ? ଆଜ୍ଞା। ଠାକୁରଙ୍କୁ କ'ଣ ମାନେ ଜଳ ଲାଗି କଲେ କ'ଣ ଲାଭ ମିଳେ? ଲାଭ ମିଳେ ପାଠ, ବାପା ମାଆଙ୍କର ଆଶୀର୍ବାଦ ଜିନିଷ ମିଳେ ଆଉ। ଶୁଣୁଥିଲେ ଯେଉଁଭଳି ଭାବେ ଶୈବପୀଠମାନଙ୍କର ଯେଉଁଭଳି ଭାବେ ଭିଡ଼ ବି ଆପଣ ଦେଖିଥିବେ, ସାଧାରଣତଃ ଶ୍ରାବଣ ମାସରେ ଏ କାଉଡ଼ି ଭିଡ଼ ଜୋରରେ ଲାଗିଥାଏ। ଏହିଭଳି ପ୍ରଶାସନ ତରଫରୁ ମଧ୍ୟ ଏଇ ମହାନଦୀ ପୀଠଠାରେ ଦେଖିବେ ଆପଣ, ରିଲିଂ ସିଷ୍ଟମ୍ ହେଇଛି, ଯେଉଁଭଳି ଭାବେ କାଉଡ଼ିମାନଙ୍କ ପାଇଁ କିଛି ଅସୁବିଧା ନ ହେଇଥିବ। ଏପରି ଦେଖିଥିବେ କେଉଁଭଳି ଭାବେ କାଉଡ଼ିମାନଙ୍କ ଭିଡ଼ ଲାଗି ରହିଛି। ଇଏ ସବୁ ଭିଡ଼ ଗୋଟେ ଶିବପୀଠରେ ଯାଇ ଜଳ ଲାଗି କରିବା ପାଇଁ ଶ୍ରାବଣ ମାସରେ ଯେଉଁ ଭିଡ଼ ଲାଗିଥାଏ, ସେ ଶ୍ରାବଣ ମାସରେ ଏ ଭିଡ଼ ଦେଖିବାକୁ ମିଳିଛି ଏଇ ଗଡ଼ଗଡ଼ିଆ ଘାଟଠାରେ। ଆପଣମାନେ ଦେଖିବେ, ଏଠି ବୁଲା ବିକାଳୀମାନେ ମଧ୍ୟ ଫୁଲ ବିକିଥାନ୍ତି ଏବଂ ଯେଉଁମାନେ ଏଠି ଦୋକାନ ମଧ୍ୟ କରିଛନ୍ତି, ସେମାନେ ପେଟ ପାଟଣା ପାଇଁ ଏଇ ଗଡ଼ଗଡ଼ିଆ ଘାଟଠାରେ ଦୋକାନ କରି ବସିଛନ୍ତି। କିଛି ଶୈବ ଭକ୍ତମାନେ ଏଠାରେ ଯେତେବେଳେ ପାଣି ଭାର ନେଇ ଯାଆନ୍ତି, କିଛି ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଏଠାରେ ବ୍ରାହ୍ମଣମାନେ ବି ଏଠି ବୁଲୁଛନ୍ତି, ଯେଉଁମାନେ ତାଙ୍କ ସିଦ୍ଧି ଲାଭ କରିବା ପାଇଁ ବ୍ରାହ୍ମଣମାନଙ୍କୁ କିଛି ଇଏ କରୁଛନ୍ତି। ସାର୍, କ'ଣ କହିବେ, ଯେତେବେଳେ ଗୋଟେ କାଉଡ଼ି ଭକ୍ତ ଯେତେବେଳେ ପାଣି ଉଠାଏ, ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କରେ, ତାପରେ ସେଠାରେ କିଛି ପୂଜା ଅର୍ଚ୍ଚନା କରେ, ଆପଣମାନେ ବି ତାଙ୍କୁ ସାହାଯ୍ୟ କରନ୍ତି ପୂଜା ଅର୍ଚ୍ଚନାରେ? ମୁଖ୍ୟତଃ ପୂଜା ଅର୍ଚ୍ଚନା, ଏ ଯେଉଁ ପାଣି କାଉଡ଼, ଏଇଟା ମୁଖ୍ୟ ହେଲା ଶରୀର ଆରୋଗ୍ୟ। ଯେଉଁମାନଙ୍କର ମନସ୍କାମନା, ରୋଗ ବୈରାଗ୍ୟ, ଶିବଙ୍କର ପାଣି ଢାଳନ୍ତି। ଏ ପରମ୍ପରାଟା ପ୍ରଥମେ ରାବଣ ଆରମ୍ଭ କଲା। ରାବଣ ଆରମ୍ଭ କରିସାରିଲା ପରେ ବୈଦ୍ୟନାଥ ଧାମରେ ବିହାରୀମାନେ ଆରମ୍ଭ କଲେ। ତାର ପରମ୍ପରା ପରେ ଓଡ଼ିଶାରେ କାର୍ଯ୍ୟକାରୀ ଚାଲିଲା, ଆଉ କ'ଣ? ଦେଖିଥିବେ ଆପଣ, ଶୁଣିଥିବେ, କେଉଁଠି ନା କେଉଁଠି ଗଡ଼ଗଡ଼ିଆ ଘାଟରେ ମାନେ ବେଶୀ ଭିଡ଼ ଲାଗିଥାଏ, ଏ କାହିଁକି? ଗଡ଼ଗଡ଼ିଆ ଘାଟରେ ମୁଖ୍ୟ ଭିଡ଼ ଲାଗିଥାଏ କ'ଣ? ଗଡ଼ଗଡ଼େଶ୍ୱର ମହାଦେବଙ୍କର ଅଶେଷ ଅଶେଷ ଫଳାଫଳ ଅଛି ଏବଂ ଏଠୁ ପାଣି ଲାଗି କଲେ ଯେଉଁ ଶିବ ଠିକ ଲାଗିବା, ଯାହାର ଦାତାର ମନସ୍କାମନା ଅଛି, ସେ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଏଠି ପ୍ରତ୍ୟେକ ଲୋକ ଆସନ୍ତି ସବୁଠାରୁ, ଓଡ଼ିଶାରେ ଏଠି ଅଧିକ ସ୍ଥାନରେ ଭିଡ଼ ରହେ। ନାଇଁ, ଗଡ଼ଗଡ଼ିଆରେ ଏମିତି କ'ଣ ଅଲୌକିକ ଶକ୍ତି ଅଛି ଯେ ଗଡ଼ଗଡ଼ିଆଠାରେ ବେଶୀ ଭକ୍ତ ଯେଉଁ ମାଡ଼ ହୁଅନ୍ତି? ନାଇଁ, ଅଲୌକିକ ଠାକୁର ଗଡ଼ଗଡ଼େଶ୍ୱର ମହାଦେବଙ୍କ ଶକ୍ତି ଅଛି। ସେ ଯେଉଁ ଅଲୌକିକ, ଯିଏ ଭକ୍ତ ଯାଆନ୍ତି ପାଣି ଢାଳିବା ପାଇଁ, ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ଏଠୁ ଜଳ ଲାଗି ଯେଉଁମାନେ ନିଅନ୍ତି ଜଳ, ଯେଉଁ ଠାକୁରଙ୍କୁ ଜାଣନ୍ତି, ସେ ମନସ୍କାମନା ତାଙ୍କର ପୂର୍ଣ୍ଣ ହୋଇଯାଏ। ପୂର୍ଣ୍ଣ ପରେ ଇଏ ଗୋଟେ ବର୍ଷ ଏ ଭକ୍ତ ଆସିଲା ପରେ ପୁଣି ଆସନ୍ତା ବର୍ଷ ସେ ଭକ୍ତ ଆସନ୍ତି। ଏମିତି ପ୍ରତିବର୍ଷ ଏଇ କାର୍ଯ୍ୟ ଚାଲିବ, ଆଉ କ'ଣ? ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଏଇ ଗଡ଼ଗଡ଼ିଆ ଘାଟଠାରେ। ଆଉ କିଛି ବୁଲା ବିକାଳି ଭାଇମାନେ ଯେଉଁମାନେ ଫୁଲହାର ଯେଉଁମାନେ ଛୋଟ ଛୁଆ ଦେଖୁଥିବେ, ଫୁଲମାଳ ଧରି ବିକୁଛନ୍ତି। ଭାଇ, କେମିତି ଅଛି ବେପାର ପତ୍ର, କେମିତି ଅଛି କ'ଣ? କାଉଡ଼ିମାନଙ୍କ ପାଇଁ କେମିତି ଫୁଲମାଳ ପ୍ରସ୍ତୁତ କରୁଛ? କାଉଡ଼ି ତ ସବୁ ବର୍ଷ ଏମିତି ଚାଲିଛି ବେପାର। କାଉଡ଼ିଙ୍କର ଇଏରେ ଆମେ ସେବାରେ ରହିଛୁ ଆଉ ପ୍ରତିବର୍ଷ ସଂସ୍ଥା ତ ଚାଲିଛି। ଠାକୁରଙ୍କର ଗୋଟେ ଇଏ ଫୁଲହାର ନେଇକି ଗଲେ ଗୋଟେ। ଏ ଫୁଲମାଳରେ କ'ଣ କ'ଣ ଗୁନ୍ଥିଛ? ଅରକ ବେଲପତ୍ର ତ ପ୍ରଧାନ ହେଲା ମହାଦେବଙ୍କର। ତା ବାଦେ ରଜନୀଗନ୍ଧା, ଅର ଗେଣ୍ଡୁ, ଏସବୁ ଭେରାଇଟି ଆମର ଫୁଲ ଅଛି। ସବୁ ଏମିତି ଚାଲିଛି ଠାକୁରଙ୍କ ଇଏରେ ଆଉ। ବେଶ ଦୁଇ ପଇସା ଲାଭ ହେଉଛି? ଭଲ ପଇସା ହେଉଛି। ପ୍ରତିବର୍ଷ ଆମେ ଆଜିକି 22 ବର୍ଷ ହେଲା କାମ କରି ଆସୁଛୁ। କଷ୍ଟ ବି ଜଣାପଡ଼େନି। ଠାକୁରଙ୍କ କାମ ଗୋଟେ ଚାଲିଛି ଗୋଟେ ଭଗବାନ ଦ୍ୱାରା। ତାପରେ ଗଡ଼ଗଡ଼ିଆ ତ ଆମର ମହାଦେବ, ଆମର କଟକ ଟୋକା ନା ଆମେ। ତେଣୁକରି ଆମେ ସବୁ ଭକ୍ତ ଆସନ୍ତି, ଆମରି ଯେ ମାଟି ଉପରକୁ ପାଦ ଦେଇ ଯାଆନ୍ତି, ଆମକୁ ବି ବହୁତ ଖୁସି ଲାଗେ। ଏମିତି ଚାଲିଛି ପ୍ରଭୁଙ୍କ ସଂସ୍ଥା ଆଉ। ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ରଖିଥିଲେ, ଯେଉଁ ଫୁଲା ବିକାଳି ଅଛନ୍ତି, ଫୁଲ ବିକୁଛନ୍ତି ଦୁଇ ପଇସା ରୋଜଗାର ପାଇଁ। ଗଡ଼ଗଡ଼ିଆଠାରେ ଏଠାରେ ନିଜକୁ ବାବାଙ୍କ କତିରେ ସମର୍ପିତ କରିଛନ୍ତି, କିଛି ପଇସା ଲାଭ ରଖି ଭକ୍ତମାନଙ୍କୁ ଯୋଗାଇ ଦେଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରଧାନଙ୍କ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।